ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ ଅବା ସହୁ ମୋ ଜୀବନ ପଛେ ନର୍ଖି ପଡ଼ିଥାଉ ଜଗତ ଉଦ୍ଧାର ହଉ। ଏ କଥା କିଏ କହିଥିଲା ତମେ ଜାଣିଛ ପିଲାଇ? ମୁଁ ଆଶା କରୁଛି ତୁମେମାନେ ନିଶ୍ଚିନ୍ତ ଭାବରେ ଭଲରେ ଥିବ। ମୁଁ ବାସୁଦେବ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଏକ ଭିଡ଼ିଓରେ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ପୁସ୍ତକର ବିଷୟ ବନବାଣୀ। ପ୍ରଥମେ ତୁମକୁ ଯେଉଁ ସଳକଟା କହିଲି ସେ କଥାକୁ କହିଥିଲେ ଗୋପବନ୍ଧୁ ଦାସ। ବନବାଣୀ ବିଷୟଟିକୁ ମଧ୍ୟ ଲେଖିଛନ୍ତି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସକୁ ତୁମେ ଚିହ୍ନିଥିବ ପିଲାଏ ନିଶ୍ଚିନ୍ତ ଭାବରେ। ତାଙ୍କ ବିଷୟରେ କହିବା କିଛି ଆଉ ଜରୁରୀ ନୁହେଁ ବୋଲି ମୁଁ ମନେ କରୁଛି। ଆଜି ଆମେ ବନବାଣୀ ବିଷୟରେ ଭଲ ଭାବରେ ଆଲୋଚନା କରିବା। ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ଗପ ପରି ବୁଝାଇବା ପାଇଁ ଚେଷ୍ଟା କରିବି। ମୁଁ ଆଶା କରୁଛି ତୁମେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବ। ତ ପିଲାଇ ତୁମେମାନେ ଜାଣିଛ ଆଗକାଳରେ ଯେପରି ତୁମେ ରାମାୟଣ କଥା ଶୁଣିଥିବ ମହାଭାରତ କଥା ଶୁଣିଥିବ, ସେ ରାମାୟଣ ମହାଭାରତରେ ଯେଉଁ ଥିଲେ ବୀରମାନେ ଯେଉଁ ଥିଲେ ସେମାନେ ତମ ପରି କ'ଣ ଏସି ରୁମ୍ ସ୍କୁଲରେ ପାଠ ପଢ଼ିଛନ୍ତି? ପଙ୍ଖା ଲାଗିଥିବା ସ୍କୁଲରେ କ'ଣ ପାଠ ପଢ଼ିଥିଲେ? ନା, କେବେ ବି ସେମାନେ ସେହିପରି ତମ ପରି ପାଠ ସେମାନେ ପଢ଼ିନାହାନ୍ତି। ସେମାନେ ପଢ଼ୁଥିଲେ କେଉଁଠି ଜାଣିଛ? ମୋତେ କୁହ ତ କମେଣ୍ଟରେ, ଏବେ ଟିକେ କହିଦିଅ, ଆଗକୁ ତାପରେ ମୁଁ କହିବି, ଆଗକୁ ତମକୁ କହିବି। ଚାଲ ପାଠଟିକୁ ଆରମ୍ଭ କରିଦେବା। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର, ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନ ହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ଯେ କେତେକ ଲୋକ ଅଛନ୍ତି ଯେଉଁ ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ପାଠ ପଢ଼ିବାଟା ସହରରେ ନ ହେଲେ ମଧ୍ୟ କିନ୍ତୁ ସେମାନେ କାର୍ଯ୍ୟ କରୁଛନ୍ତି କେଉଁଠି, ସହରରେ କାର୍ଯ୍ୟ କରୁଛନ୍ତି। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି ଅବମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରୁଥିଲେ। ଯେ ଆଜିର ଯେଉଁ ଡିଜିଟାଲ ଯୁଗ, ଆଜିର ଯେଉଁ ସଭ୍ୟତା, ସେ ସଭ୍ୟତାରେ ଭାରତ କେତେ ଆଗକୁ ଯାଇଛି କିଛି ଜଣାନାହିଁ, କିନ୍ତୁ ଅବମାନ କାଳ ବୋଲି ପୁରୁଣା କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ତାଙ୍କର ସିଦ୍ଧିସ୍ଥଳ ବୋଲିକିନା ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା ଆଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତ ଆବିର୍ଭାବ ବନ ପ୍ରଦେଶରେ ତୁମକୁ। ତେଣୁକରି ପିଲାମାନେ ମୁଁ କହୁଥିଲି ଯେ ସେତେବେଳେର ଯେଉଁ ମହାପୁରୁଷମାନେ ଥିଲେ ସେମାନେ କେଉଁଠି ପାଠ ପଢ଼ୁଥିଲେ? ବନରେ ପାଠ ପଢ଼ୁଥିଲେ, ଯାହାକୁ କୁହାଯାଉଥିଲା ଗୁରୁକୁଳ ଆଶ୍ରମ। ବୁଝିପାରୁଛ? ଯେଉଁ ଯୋଗୀ ଋଷିମାନ ମୁନିମାନଙ୍କର ପବିତ୍ର ସ୍ମୃତି ଆଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଯେଉଁଥିପାଇଁ କି ଆମେ ଅହଙ୍କାର ଆଜି ଆମ ମନରେ ଗର୍ବ କରିଥାଉ, ଅହଙ୍କାର ମନରେ ଭରି ରହିଛି ଯେ ଆମେ ହିଁ ଏହି କାର୍ଯ୍ୟ କରିଥିଲୁ, କେହି କେହି କାର୍ଯ୍ୟ କରିପାରିନାହାନ୍ତି, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା, ଯାହା ପାଇଁ ଆମେ ଆଜି ଗର୍ବ କରୁଛୁ। ସେ କେଉଁଠି ସେହି ସାଧନା ପୀଠ କରିଥିଲେ? ସେହି ଅରଣ୍ୟରେ, ସେହି ଗୁରୁକୁଳରେ ବାଲ୍ୟବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ, ଯେଉଁଟାକି ଆମେ କହୁଛୁ ଗୁରୁକୁଳ। ଏମନ୍ତକି ରାଜା ମହାରାଜାମାନେ ରାଜ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବର ତରୁସାୟା ତଳେ ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ରାଜାମାନେ ଯେତେବେଳେ ବୁଢ଼ା ହୋଇଯାଉଥିଲେ ସେମାନେ କ'ଣ କରୁଥିଲେ ଯେ ତାଙ୍କର ଧନ ସମ୍ପତ୍ତି ସବୁ ତ୍ୟାଗ କରିଦେଇକି ସେ ଚାଲିଯାଉଥିଲେ ସେହି ଆଶ୍ରମକୁ। ସେ ଆଶ୍ରମରେ ଋଷିମୁନିମାନଙ୍କର ଚରଣ ତଳେ ସେ ରହୁଥିଲେ। ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଅରଣ୍ୟ ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଅଛି। ତୁମେ ଯେଉଁ ଜିନିଷ ବି ଦେଖ, କାବ୍ୟ ଦେଖ, ନାଟକ ଦେଖ, ପୁରାଣ ଦେଖ, ମହାଭାରତ ଦେଖ, ସବୁଥିରେ ସେହି ଅରଣ୍ୟର କଥା ହିଁ କୁହାଯାଉଛି, ସହରର କଥା କୁହାଯାଇ ନାହିଁ। ଆମର ଯେପରି ସ୍ପାଇଡ଼ରମ୍ୟାନ୍ ଆଉ କ'ଣ କ'ଣ ଏମିତି ବଡ଼ ବଡ଼ ସିରିଜ୍ ଗୁଡ଼ାକ ଅଛି, ତାଙ୍କ କଥା ଯେପରି ସହରରେ ଅଛି, ସେହିପରି ଆମ ସଭ୍ୟତାଟା କେଉଁଠୁ? ସେଇ ଅରଣ୍ୟରୁ ହିଁ ସୃଷ୍ଟି ହୋଇଛି। ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନପ୍ରଦେଶର ଯେ ଚିତ୍ର କରାଯାଇଅଛି ଏବଂ ସେଠାରେ ଅଘଟଣା ସକଳର ଯେପରି ସନ୍ନିବେଶ କରାଯାଇଅଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ। ଆଜିକାଲି ଯେପରି ଆମେ ପାଠ ପଢ଼ୁଛୁ ସେହିପରି ହୋଇଥିଲେ ସେତେବେଳେ ସେମାନେ ସେହି ମହାନ କାର୍ଯ୍ୟ କରିପାରିଥାନ୍ତେ କି ନାହିଁ, ତାହା ସନ୍ଦେହ ହୁଏ ଆଜି ମଧ୍ୟ ଆମ ମନରେ। ଭାରତୀୟ ଭାବୁକମାନେ କାଳେ କାଳି ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ,
ଏବଂ ଜଡ଼ ନୁହେଁ, ଏହା ଏକ ମହାଶକ୍ତି। ଆମେ ପ୍ରକୃତିକୁ ଦେଖୁ, ଗଛ, ଝରଣା, ଆକାଶ, ପାହାଡ଼, ଭୂଇଁ, ଏହା ଆମ ପାଇଁ ଜଡ଼। ଜଡ଼ କହିଲେ ନିର୍ଜୀବ, କିନ୍ତୁ ତାଙ୍କମାନଙ୍କ ପାଇଁ, ଭାବୁକମାନଙ୍କ ପାଇଁ, ଋଷିମୁନିମାନଙ୍କ ପାଇଁ ତାହା ଏକ ମହାଶକ୍ତି। ସେମାନେ ପ୍ରକୃତି ସହିତ ଏହି ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ସେମାନେ ଏହିପରି ଅନୁଭବ କରୁଥିଲେ ଯେ ସେମାନେ ଯେପରି ଜୀବନ୍ତ, ପ୍ରାକୃତିକ ଜିନିଷ ଗୁଡ଼ାକ ଯେପରି ଜୀବନ୍ତ। ଏଠି ତେଣୁକରି କୁହାଯାଉଛି ଯେ ସେମାନେ କ'ଣ କରୁଥିଲେ, ଯେ ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନେ ଆଲେଖ୍ୟ କରିଛନ୍ତି, ସେମାନେ କ'ଣ ସହୁଥିଲେ, ଯେ ଏହି ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ହେଲେ ମଧ୍ୟ ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ ସମସ୍ତେ କରିଥିଲେ। ରାମଚନ୍ଦ୍ରକୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରି ଅଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଥିଲା। ଯେ ବାଲ୍ମୀକି ଏହିପରି ଲେଖିଛନ୍ତି ଯେ ରାମଚନ୍ଦ୍ରକୁ ମଧ୍ୟ 14 ବର୍ଷ ପାଇଁ ବନରେ ରହିବା ପାଇଁ ପଡ଼ିଥିଲା। ଏ ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ, ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ। କାରଣ ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଜ୍ଞାନ କେବେ ବି ଜନ୍ମ ହୁଏ ନାହିଁ। ଯେତେବେଳେ ମନୁଷ୍ୟ ପାଖରେ ଦୁଃଖ, ଦୁର୍ବିପାକ ବା ଅଭାବ ନ ପଡ଼ିଛି, ସେ ଟଙ୍କାର ମୂଲ୍ୟ କିମ୍ବା ଏ ଜୀବନର ମୂଲ୍ୟ କିଛି ବୁଝେ ନାହିଁ। ତା ଉପରେ ଯେତେବେଳେ ସେଇ ଅସୁବିଧାଟି ପଡ଼ିବ, ତା ଉପରେ ଯେତେବେଳେ ସେଇ ଅଭାବଟି ଘଟିବ, ତାପରେ ଯାଇକିନା ତା ମନରେ ଜାଗୃତ ହୁଏ। ସେହିପରି ତେଣୁକରି ଶ୍ରୀରାମଚନ୍ଦ୍ରକୁ ସେ ଅଯୋଧ୍ୟା ପରିତ୍ୟାଗ କରିକିନା ବନକୁ ପଠାଇଥିଲେ। ମହାଭାରତରେ ପଞ୍ଚୁପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। ତୁମେ ନିଶ୍ଚିତ ଭାବରେ ଜାଣିଥିବ ଯେ ମହାଭାରତରେ ଯେଉଁ ପଞ୍ଚୁପାଣ୍ଡବମାନେ ଥିଲେ, ସେମାନେ ମଧ୍ୟ ବନରେ ଯାଇକି ଆଶ୍ରୟ ନେଇଥିଲେ। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲା। ପବନର ସନସନ ଶବ୍ଦ, ନଦୀର କଡ଼କଡ଼ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରିପାରୁଥିଲେ। ଆଜି ଅବଶ୍ୟ ସେଦିନ ନାହିଁ, ଆଜି ଆଉ କେହି ଯାଉନାହାନ୍ତି ସେହି ବନକୁ ରହିବା ପାଇଁ, ଆଜି ଆଉ ସେ ଗୁରୁକୁଳ ଆଶ୍ରମ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି, ସେ ଋଷି ଆଶ୍ରମ ନାହିଁ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ଆଜି ଆଉ ହେଉନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବରେ ସେ ସ୍ମୃତି ଏବେ ସୁଦ୍ଧା ଭାରତୀୟବାସୀ ହୃଦୟକୁ ଏକାବେଳେ ବିଲୁପ୍ତ ହୋଇନାହିଁ, କିମ୍ବା ଏହା ଏକାବେଳେ ବିଲୁପ୍ତ ହେବାର ନୁହେଁ। ଆଜି ମଧ୍ୟ ସେ ଗୁରୁକୁଳ ଆମ ମନରୁ ମରିଯାଇ ନାହିଁ। ବନବାଣୀ ହିଁ ଭାରତର ବାଣୀ, ଏହା ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ବା ଜାତିର ବିଲୋପ। ମତଲବ ତୁମ ଯଦି ମୂଳଦୁଆ ମରିଗଲା, ତାହେଲେ ତୁମେ ମରିଗଲ। ତେଣୁକରି ଏଠାରେ କୁହାଯାଉଛି ଯେ କୌଣସି ଦେଶର ଯଦି ବିଶେଷତ୍ୱ ଲୋପ ପାଇଗଲା, ତାହେଲେ ସେ ଦେଶ ବା ଜାତିର ବିଲୋପ ହୋଇଯିବ। ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏହି ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି, ଏବଂ ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ତ ପିଲାଏ, ମୋର ଆଶା ଓ ବିଶ୍ୱାସ ତୁମେ ନିଶ୍ଚିନ୍ତ ଭାବରେ ଏ ବିଷୟଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ। ଏଠାରେ ଯେପରି ଅନେକ ଶବ୍ଦ ମଧ୍ୟ ଦିଆଯାଇଛି ଯେ ନିରୁଦ୍ଦେଶ୍ୟ, ନିରୁଦ୍ଦେଶ୍ୟ କହିଲେ କ'ଣ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା। ପୁନରୁଦ୍ଧାର, ପୁନରୁଦ୍ଧାର କହିଲେ ପୁନରୁଦ୍ଧାର କରିବା। ସନ୍ନିବେଶ, ସନ୍ନିବେଶ କହିଲେ ଯୋଡ଼ିବା ବା ଏକାଠି କରିବା। ବାହ୍ୟିକ, ବାହ୍ୟିକ କହିଲେ ବାହାରର ବା ବାହ୍ୟ, ଯେଉଁଟା ଆମେ କହୁ ବାହ୍ୟ ଜିନିଷ ଗୁଡ଼ାକୁ। କୃତାର୍ଥ, କୃତାର୍ଥ କହିଲେ ଧନ୍ୟ, ଚରିତାର୍ଥ ଯେଉଁ ଶବ୍ଦ ଗୁଡ଼ାକ ଥିଲା। ଦୁର୍ବିପାକ, ଦୁର୍ଯୋଗ, ବିପତ୍ତି। ଅଲେଖ୍ୟ, ଚିତ୍ର, ଅଲେଖ୍ୟ କହିଲେ ଚିତ୍ର। ଅଧିଷ୍ଠାନ, ଅଧିଷ୍ଠାନ କହିଲେ ଗୋଟେ ସ୍ଥାନରେ ପ୍ରତିଷ୍ଠା କରିବା। କୃତାର୍ଥ ଆମେ ଯେପରି ଧନ୍ୟ ଦେଖିଲେ, ସଂଯମ, ସଂଯମ ଦେଖିନାହାନ୍ତି, ସଂଯମ ମଧ୍ୟ ଯୋଡ଼ିବାଟା। ବନସ୍ପତି ଜାଣିନି। ନିରୁଦ୍ଦେଶ୍ୟ, ନିରୁଦ୍ଦେଶ୍ୟ କହିଲେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା। ଆଲେଖ୍ୟ ମଧ୍ୟ ଦେଖିଲେ ଚିତ୍ର। ବାହ୍ୟିକ କହିଲେ ବାହାର, ବାହାରର। ବିଲୟ, ବିଲୟ କହିଲେ ଶେଷ ହୋଇଯିବା, ବିଲୋପ ହୋଇଯିବା, ସମାପ୍ତ ହୋଇଯିବା। ପୁନରୁଦ୍ଧାର ଦେଖିଲେ ଏଠାରେ ପୁନରୁଦ୍ଧାର କରିବା।
ମୋର ଆଶା ଓ ବିଶ୍ୱାସ ତୁମେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ ପିଲା ଓ ଭଲ ଭାବରେ ବୁଝିଯାଇଥିବ। କିଛି ବି ଯଦି ତ୍ରୁଟି ଥାଏ ତୁମେ ମୋତେ କମେଣ୍ଟରେ ବତେଇ ପାରିବ, ମୁଁ ସେ ତ୍ରୁଟିକୁ ନିଶ୍ଚିନ୍ତ ଭାବରେ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ ମଧ୍ୟ କରିପାରିବ। ପାଖରେ ଯେଉଁ ଲାଲି ରଙ୍ଗର ଯେଉଁ ସବସ୍କ୍ରାଇବ ବଟନ୍ଟି ଅଛି ତାକୁ ତୁମେ ଦବେଇବ, ତା ପାଖରେ ଘଣ୍ଟି ବଟନ୍ଟିଏ ମଧ୍ୟ ଆସେ ତାକୁ ମଧ୍ୟ ଦବେଇଦେବ। ଆମେ ଯେତେବେଳେ ବି ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ ତୁମ ନିକଟକୁ ସେ ପ୍ରଥମେ ସେ ଭିଡ଼ିଓଟି ପହଞ୍ଚିଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଲାଗିଲା ଲାଇକ୍ କରିକି ସେୟାର ମଧ୍ୟ ସାଙ୍ଗମାନଙ୍କ ନିକଟକୁ କରିଦିଅ। ତ ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ତୁମେମାନେ ମୋତେ ବିଦାୟ ଦିଅ। ଧନ୍ୟବାଦ ପିଲାମାନେ।